ବଡ଼ ଘାଗରା ଜଳପ୍ରପାତରୁ ମାତ୍ର 2 କିଲୋମିଟର ଦୂର ଓ ଉଚ୍ଚତାରେ 10 ଫୁଟ କମ୍ ଥିବାରୁ ଏହାର ନାମ ସାନ ଘାଗରା ରଖାଯାଇଛି। ତେବେ ଦୁଇ ପାହାଡ଼ ମଧ୍ୟରେ ଏହି ଜଳପ୍ରପାତ ବହିଯାଇ ଏକ ଭିନ୍ନ ରୋମାଞ୍ଚକର ଦୃଶ୍ୟ ସୃଷ୍ଟି କରିଥାଏ, ଯାହା ଅନେକଙ୍କୁ ମତୁଆଲ କରିବାକୁ ବାଧ୍ୟ କରିଥାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଳପ୍ରପାତ ନିକଟରେ ରହିଛି ଏକ ସବୁଜ ବଗିଚା, ଏକ ଗୋଲାପ ବଗିଚା, ତା ସହ ବୋଟିଂର ସୁବିଧା ମଧ୍ୟ ଉପଲବ୍ଧ। ଶୀତଦିନ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ସହ ଏଠାରେ ବଣଭୋଜିର ଆସର ଜମିଥାଏ। ବର୍ଷ ତମାମ ପର୍ଯ୍ୟଟକଙ୍କ ଗହଳି ଲାଗିଥିବାରୁ ସେଠାରେ ସେଡ୍ ମଧ୍ୟ ନିର୍ମାଣ କରାଯାଇଛି।